କୋରାପୁଟରେ ଫେଲ୍ ମାରିଛି ଜଳସେଚନ ପ୍ରକଳ୍ପ। ଆମେ କହୁଛୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୁନପାର ପଞ୍ଚାୟତ କଥା। 20 ବର୍ଷ ତଳେ ଏହି ପଞ୍ଚାୟତର ପ୍ରାୟ 15 ଖଣ୍ଡ ଗାଁର ଚାଷଜମିକୁ ପାଣି ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବେଳଗୁଡ଼ା ଗ୍ରାମଠାରେ ଏକ ବିଶାଳ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଡ୍ୟାମ୍ର ଉପର ମୁଣ୍ଡରେ ଥିବା ଦେଓ ନଦୀର ପାଣି ଆସିବ ଏବଂ ବେଳଗୁଡ଼ାଠାରେ ହୋଇଥିବା ପ୍ରକଳ୍ପ ପାଖରେ ପାଣି ସ୍ଥଗିତ ରହିବ। ତୁନପାର ପଞ୍ଚାୟତର 12 ଗୋଟି ଗ୍ରାମର ଚାଷଜମିକୁ ଜଳସେଚନ କରାଯିବ, କିନ୍ତୁ ଡ୍ୟାମ୍ ନିର୍ମାଣ ହୋଇ ବର୍ଷ ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଏହି ଡ୍ୟାମ୍ର ପାଣି ଚାଷୀମାନେ ପାଇପାରିଲେ ନାହିଁ, ଯାହାଫଳରେ ବର୍ତ୍ତମାନ ଚାଷୀଙ୍କ ଏକର ଏକର ଜମି ପଡ଼ିଆ ପଡ଼ିଛି। ଆମର ଡ୍ୟାମ୍ ଯେମିତିକି ନିର୍ମାଣ ହୋଇକରି 20 ବର୍ଷ ହେଲାଣି, ମାତ୍ର ଆମର କାମଟା ହୋଇଯାଇଛି ଯେ କାମ ହୋଇଛି କିନ୍ତୁ ମାତ୍ର ପାଣି ଆସୁନାହିଁ। କାହିଁକି ଆମ ରାଜ୍ୟ ସରକାର ସେମିତି ଆମର ନିଷ୍ପତ୍ତି ନେଉନାହିଁ କି ଆମେ କିଛି ଉପକୃତ ହୋଇପାରୁନୁ? ଖାଲି ବର୍ଷକୁ ବର୍ଷ ବର୍ଷ କୋଟି କୋଟି ଟଙ୍କା ଆସୁଛି, କାଲି କେନାଲ କାମରେ ଲାଗିଛନ୍ତି। ଡ୍ୟାମ୍ କାମଟା, ଡ୍ୟାମ୍ରେ ଯେଉଁ ଝରକା କପାଟ କରିଛନ୍ତି, ଗେଟ୍ ବନାଇଛନ୍ତି, ଯେତେବେଳେ ବନ୍ଦ କଲେ ସବୁ ଗଦ ଗଦ ନଦୀରେ ଏକା ଯାଉଛି, ପାଣି ଆରି ଗୋଟେ ଟପା ଟିକେ କୁଆଡ଼େ ନାହିଁ। ଯେଉଁ ଅଫିସରମାନେ ଆସୁଛନ୍ତି, ଯେଉଁ ଆମର କଣ୍ଟ୍ରାକ୍ଟର ଠିକାଦାରମାନେ ନେଉଛନ୍ତି, ତା ଆଜ୍ଞା ତାଙ୍କେ ତାଙ୍କେ ଭାଗ ବଣ୍ଟା କରି ଆଜ୍ଞା ଯେତିକି ତ ଜାଗା ବାଡ଼ି ଯାଇଛି, ଯେଉଁ ଡ୍ୟାମ୍ ହୋଇଛି, ଚେକ୍ ଡ୍ୟାମ୍ ହୋଇଛି ବେଲଗୁଡ଼ା, ଯେତେ ପଇସା ଟଙ୍କା ପଇସା ଖର୍ଚ୍ଚ କରିଛନ୍ତି ତ ଆମର ଯେତିକି ଜାଗା ଯାଇଛି ପାଣି ଟୋଟାଲ୍ ମାଡ଼ୁନାହିଁ। ଆମର ଯେତିକି ଜାଗା ନଷ୍ଟ ହୋଇଛି, ଆମେ ଯେଉଁ ଜାଗାରେ ଆମେ ଚାଷ କରୁଥିଲୁ ସେ ଜାଗାରେ ବି ମାଟି ପକାଇଦେଲେ, ମାଟି ପକାଇକରି ଉପରେ କେନାଲ ନେଉଥିଲେ, ନେଉଥିଲେ ସେ କେନାଲ ବି ବର୍ଷେ ହୋଇନାହିଁ, ଭାଙ୍ଗି ଚୁରମାର ହୋଇଯାଇଛି। ଅନ୍ୟପଟେ ଡ୍ୟାମ୍ର ନିର୍ମାଣ ହୋଇ 20 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାର କାମ ସରିନାହିଁ। ଅତ୍ୟାଧୁନିକ କୌଶଳ ଅବଲମ୍ବନ କରି ପ୍ରକଳ୍ପ କରିବା କଥା ରାଜ୍ୟ ସରକାର କହୁଥିବା ବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, କେନାଲ କାମ ହୋଇଛି ମାତ୍ର କିଛି ବାଟ ଉଭୟ ପଟ ସିମେଣ୍ଟରେ ବନ୍ଧା ହୋଇ ଖାଲି ଛଡ଼ାଯାଇଛି। ତାହେଲେ କେମିତି ଆଉ କେଉଁ ପରିସ୍ଥିତିରେ ସେ କେନାଲକୁ ପାଣି ଯିବ ତାକୁ ନେଇ ଉଠିଛି ପ୍ରଶ୍ନ। ବିଭାଗୀୟ ଅଧିକାରୀଙ୍କ ଇଞ୍ଜିନିୟରିଂ କୌଶଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ମୁଁ ସେ ଉପରେ କିଛି କହିପାରିବିନି, କାହିଁ ବୋଲେ ମାନେ ସେଇଟା କିଏ କରିଥିଲେ କ'ଣ ନାହିଁ ମାନେ ମୁଁ ତ ଜାଣିନି ନା ସେଇଟା, ତା'ପରେ କିଏ ମାନେ କିଏ କରିଥିଲେ କାମ କ'ଣ କରିଥିଲେ ମୁଁ ତ ସେ ବିଷୟରେ ଜାଣିନି ନା। କେବେ କରିବି ବୋଲି ମାନେ ଇଏରେ ମୁଁ ତ ଅଫିସକୁ ମାନେ ମୁଁ ତ ପଠେଇବି ମାନେ ଇଏରେ ମୁଁ ତ ଡିଭିଜନ୍ ପଠେଇବି ନା, ଡିଭିଜନ୍ ପଠେଇବି, ଡିଭିଜନ୍ ପଠେଇଲା ପରେ ତାପରେ ଯାହା ହେବ ଇଏରେ ଡିଭିଜନ୍ ଯାହା ଡିସିସନ୍ ନେବ ନା। ଲଗାତାର ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗିଛି, ଏହି ସମୟରେ ଲୋକଙ୍କୁ ଘାରିଛି ଜଳ ସଙ୍କଟ। ପାନୀୟ ଜଳ ହେଉ କିମ୍ବା ଚାଷ ଜମିକୁ ଉଠା ଜଳସେଚନର କଥା, ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରାଯାଉଛି ହେଲେ କାମ ଶୂନ। କୋରାପୁଟ ଜୟପୁରରୁ ବଂଶୀଧର ହାଲବାଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।